ବୋଉ ବୋଉ ହେଇଟି ଶୁଣୁଛ ଏଇ ଆରେ କ'ଣ ହେଲା କୁଆଡ଼େ ତ ଦୌଡ଼ିକି ପଳେଇଥିଲୁ ଏଇନା କ'ଣ ପାଇଁ ଆସିକି ଗୋଟେ ବାଟ୍ୟା କରୁଛୁ? ଏଇ ଶୁଣୁଛ ବୋଉ ମୁଇଁ ବାଞ୍ଝନ ବୋଉ ମୁଇଁ ବାପା ହବାକୁ ଯାଉଛି ବାପା ହବାକୁ ଯାଉଛି ଦେଖ ଆରେ ତୁ ବାପା ପାଖକୁ ଯାଉଛୁ ତୋର ଉପରେ ଘରୁ ଯିବାର ଗୋଟେ ଓଳିଏ ହେଇନି ଆଉ ତୁ ପେଟରେ କ'ଣ ପିଲା ନେଇକି ଆଇଛୁ? ହଉ ମତେ ଲାଗୁଛି ଏ ଜଣକର ପରିଶ୍ରମ ହେଇନଥିବ ମିନିମମ୍ 100-150 ଜଣ ଲାଗିଥିବେ ଏଥିରେ। ଏ ପୁରା ମୋ ସାମନେ କଥାବାର୍ତ୍ତା କର କହୁଛି। ଆରେ ସିଏ କ'ଣ ମୁହଁ ସମ୍ଭାଳି କଥାଟା କରିବ? ତୁ ଅଲେଖଣା ପରା ବାହାରେ ବୁଲି ବୁଲିକା ମୁହଁ କଳା କରିବୁ ଆଉ ଏଠି ଆସି ବହବ ଦେଖେଇବୁ? ଆଜିଠାରୁ ତୋ ଭଳି ଅଲକ୍ଷଣାର ଚରିତ୍ରହୀନର ଏ ଘରେ କୌଣସି ଜାଗା ନାହିଁ। ବାହାର କରିଦେ ତାକୁ ଏ ଘରୁ।